ତ ଆଜିର ଭିଡ଼ିଓଟି ସାଙ୍ଗମାନେ, ଆମେ ଆରମ୍ଭ କରିବା ଲଞ୍ଚରୁ। ଆଉ ଲଞ୍ଚରେ ଆଜି ହେଇଥିଲା ଆମର ପନିର ତରକାରୀ, କାହିଁକି ନା ଆଜି ମାମୁଁଙ୍କର ଆସିବାର ଥିଲା ଜଲ୍ଦି ଭାରି, ସେଇଥିପାଇଁ ଆଜି ପନିର ତରକାରୀ ଜଲ୍ଦି ଜଲ୍ଦି ହେଇଗଲା। ମାମୁଁ ଯେହେତୁ ସାଧା ଖାଇବେ, ତାଙ୍କ ପାଇଁ ପନିର ହେଇଥିଲା। ଆଉ ଆମେ ତ ନିରାମିଷ ଲୋକ ନୁହେଁ, ଆମେ ତ ଆଇଁଷିଆ ଲୋକ, ସେଥିପାଇଁ ଆମର ଆଜି ମାଛ ବି ହେଇଥିଲା। ତ ଫାଇନାଲି ମୋର ଲଞ୍ଚ ଏଇଠି ପ୍ରସ୍ତୁତ ହେଇଗଲା। ଆଉ ଲଞ୍ଚରେ କ'ଣ କ'ଣ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଭାତ, ଡାଲି, ପାମ୍ପଡ଼, ଏପଟେ ଘାଣ୍ଟ, ସାଲାଡ଼, ଏପଟେ ପନିର ତରକାରୀ ଖାଇକି ମୁଁ ପୁରା ମନ ଶାନ୍ତି କରିଦେଲି। ତାପରେ ଆପଣମାନେ ଭାବୁଥିବେ, ମାମୁଁ ଆଜି ହଠାତ୍ କାହିଁକି ଘରକୁ ଆସିଲେ? ତ କାଲି ଯେହେତୁ ରାଧା ଅଷ୍ଟମୀ, ସେଇଥିପାଇଁ ମାମୁଁ ଆଜି ଭାର ଧରିକି ଆସିଥିଲେ। ତ ଭାରରେ କ'ଣ କ'ଣ ଅଛି, ଆପଣମାନେ ଏଇଠି ସମସ୍ତେ ଦେଖିପାରୁଥିବେ କ'ଣ କ'ଣ ଅଛି। ତ ତାପରେ ସନ୍ଧ୍ୟାବେଳେ ଆଜି ମୁଁ ଭାବିଲି ଗୋଟେ ଟିକେ ପକୋଡ଼ା କରିବା ପାଇଁ। ତ ସେଥିପାଇଁ କି ଏଠି ମୁଁ ଲୁଣ, ଲଙ୍କା, ଏଇ ଗୁଣ୍ଡ ଏଇଟା ସବୁ ମିଶେଇକି ଏଠି ଭଲ ଭାବରେ ଘାଣ୍ଟି ଦେଲି। ଆଉ ତାପରେ ଯାଇକି ତେଲରେ ତାକୁ କଟ କଟ କରି କରିକି ସବୁ ଆଙ୍କ ସେଠି ଛାଣି ପକେଇଲି। ତ ଫାଇନାଲି ଆମର ଏଠି ପ୍ରସ୍ତୁତ ହେଇଗଲା ଛତୁ ପକୋଡ଼ା। କେମିତି ଲାଗୁଛି ଆପଣମାନେ କହିବେ, ଆଉ ମୋ ଭିଡ଼ିଓଟି ସବସ୍କ୍ରାଇବ୍ ନିଶ୍ଚିତ କରିବେ।